କଟି ଠାରୁ ଗୁରୁତ୍ୱ ଜାଗା ଇଏ ଗୋଟେ ଭାଗ ଏଠୁ ଇଏ ଗୋଟେ ଭାଗ ନା ତିନିଟା ପାଦ ଠାରୁ ଏକ ହେଲା ସ୍ଥୂଳ ଜଗତ, ଏଠୁ ହେଲା ସୂକ୍ଷ୍ମ ଜଗତ, ଏଠୁ ହେଲା କାରଣ ଜଗତ। ୟା ଭିତରେ ବୁଝିବା। ଆଉ ଗୋଟେ ଦେଖି ଏଇଟା ହେଲା ପାତାଳ, ଏଇଟା ହେଲା ମର୍ତ୍ତ୍ୟ, ଏଇଟା ହେଲା ସ୍ୱର୍ଗ। ଖେଳ ନୀଳା କୋଉଠି ଚାଲିଛି? ମର୍ତ୍ତ୍ୟରେ। ଆମର ଏଠୁ ୟା ଭିତରେ ଖାଲି ଖେଳ ଚାଲିଛି। ଇଏ ସବୁ ଯାକ ଯନ୍ତ୍ରପାତି ଖେଳ ଚାଲିଛି। ଏଇଟା ଏଇ ଯେ କହିଲା ମର୍ତ୍ତ୍ୟ, ଏଇଟା ସ୍ୱର୍ଗ, ଏଇଟା ସ୍ଥୂଳ ଶରୀର, ଏଇଟା ସୂକ୍ଷ୍ମ ଶରୀର, କାରଣ ଶରୀର। ୟାର କାରଣ ମାନେ କିଏ? ତମ ଘରର ମୁଖ୍ୟ ହେଲା କିଏ? ମୁଖ୍ୟ ହେଉଛି କାରଣ, କାର୍ଯ୍ୟ ଯେ କଲା। ଆପଣଙ୍କ ଘରେ ମୁଖ୍ୟ କିଏ? ମାନେ ଆପଣଙ୍କ ତମ ଘରେ ହେଲେ ବାପା ମା ହେଲେ ଆମର ମୁଖ୍ୟ କାରଣ, ତାଙ୍କ ପୁଅ ଝିଅ ହେଲେ କାର୍ଯ୍ୟ। ତାହେଲେ ଆମ ଭିତରେ ଶରୀରରେ କାରଣ କିଏ? ଯେ କି ହେଡ୍ ଅଫ୍ ଡିପାର୍ଟମେଣ୍ଟ କିଏ? ସେ ଘରର ଜଣେ ମାଲିକ ତ, ଆଉ ମୁଖ୍ୟ ଘର। ତାହେଲେ ଆମ ଏଇ ଶରୀରରେ ତିନିଟା ଭିତରେ ମୁଖ୍ୟ କୋଉଟା? କାରଣ ଶରୀର। ତାହେଲେ କିଏ ଠିଆ ଭିତରେ ମୁଖ୍ୟ ଜାଣିବା? ସିଏ କହିଲେ ଏଇଟା କାରଣ। ଦେଖିଏ ୟା ଭିତରେ ଯେ ମୁଖ୍ୟ ଇଏ କାରଣ ନ ହେଇପାରିବ ନାହିଁ। ଏଇଟା ନ୍ୟାୟ ଦର୍ଶନ, ଯୁକ୍ତିଯୁକ୍ତ। ଆପଣଙ୍କର ଯଦି ମୁଣ୍ଡଟା କଟିଯାଇ ଶରୀର କିଛି କାମ କରିପାରିବ? ମୁଣ୍ଡଟା ଯୋଗୁ ସବୁ ଚାଲିଛି ନା ନାହିଁ? କାରଣ ଏଥିରେ ଆଖି, ନାକ, କାନ, ପାଟି, ମନ, ବୁଦ୍ଧି ସବୁ ଅଛି, ଯେ କି ଏଇ ସ୍ଥୂଳ ଶରୀରକୁ ଆଉ ମାନେ ସୂକ୍ଷ୍ମ ଶରୀରକୁ ସେ ଚଳଉଛି, କାରଣ ଶରୀର କି ଯେ କି ମାଲିକ। ଯେମିତି ଘରେ ବାପା ଥିବାରୁ ପୁଅ ଝିଅକୁ କେମିତି ଚଳିବ, କ'ଣ କରିବ, ତା ବି ଯୋଗାଡ଼ ସେ କରିକି ରଖିଛି ସେମିତି। କିନ୍ତୁ ଏଇଟା ହେଲା କାରଣ ଶରୀର। ଆମେ ତ ବୁଝିବା ପାଇଁ କହୁ ଏଇଟା ଅଛି ସ୍ଥୂଳ ସୂକ୍ଷ୍ମ ଶରୀର, ଏଇଟା ସ୍ଥୂଳ ଶରୀର। ଇଏ ପଳେଇଗଲା। ଆଉ ଗୋଟେ ଦେଖନ୍ତୁ, ମୁଁ ଗୋଟେ ବୁଝେଇ ଦେଉଛି। କରପତ୍ର ଯୋଉଠି ଜଣା ଅଛି ପ୍ରଭୁକୁ, କରପତ୍ର ମାନେ କ'ଣ? କର ମାନେ କ'ଣ? ହାତ। ପତ୍ର ମାନେ ପାପୁଲି। ମୁଁ ପ୍ରଭୁକୁ ଜଣଉଛି ହାତ। ଆଉ ଗୋଟେ କର କି? ଆପଣ ହାତଟା କୋଉଠି ଲାଗୁଛି କହ? ଏ ହାତ ପାପଟା କୋଉଠି ଲାଗିବ? ମୁଣ୍ଡରେ ଲାଗୁଛି ନା ନା ଏଠି ଲାଗୁଛି ନା ନାଇଁ? ଆମେ ଜାଣିପାରୁନେ। ଇଏ ବି ଗୋଟେ କର। ଏଇଟା ସ୍ଥୂଳ ଜଗତ କର, ଏ ହେଲା ସୂକ୍ଷ୍ମ ଜଗତର କର, ଆଉ ଗୋଟେ କାରଣ ଜଗତର କର ଅଛି ନା ନାଇଁ? ଆପଣଙ୍କର ଠାକୁର ମୁଣ୍ଡିଆ ଟା ନୁଆଇଲେ ନା ନାଇଁ? ୟା ମୁଣ୍ଡ ସହିତ ସଂଯୋଗ ନହେଲେ ତ ହେଇପାରିବ କି? ମୁଣ୍ଡକୁ ନୂଆ ଅଛି, ହାତଟା ଲାଗୁଛି ନା ନାଇଁ? ଇଏ କରପତ୍ର ସ୍ଥୂଳରେ, ଇଏ ସ୍ଥୂଳ କରପତ୍ର ସୂକ୍ଷ୍ମ। କର ମାନେ ମସ୍ତକ, ଶାସ୍ତ୍ର ଲେଖିଛି। କର ଶବ୍ଦ ଅଛି ମସ୍ତକ, କର ମାନେ ହାତ, କର ମାନେ ମସ୍ତକ, ପତ୍ର ମାନେ ଆଖି, ନାକ, କାନ, ପତ୍ର ବୁଝେଇଛି। ଆମେ ଦେଖୁଛୁ ନା କରପତ୍ର। ଆଉ ଗୋଟେ କରପତ୍ର, ଆପଣ ମୋ ଉପରେ ରାଗିଛନ୍ତି, ବିରକ୍ତ ହେଇଛନ୍ତି, କେବେ ଏଇ ଯୋଉଟା ହାତ ଉଠିବ କି? ତାହେଲେ ସିଏ କୋଉ କର? ଆଉ ଗୋଟେ କର ଅଛି ଶିଖିছে। ଆପଣ ଏ କରପତ୍ର ଉଠିଲାନି କାହିଁକି? ନା ଆପଣ ମୋ ଉପରେ ବିରକ୍ତ ହେଇଛନ୍ତି, ମୋର ଭାଷା ବି ଭଲ ନାହିଁ, କି ମୁଁ ଚଳି ପାରୁନାହାନ୍ତି କି ବା ତାପରେ ହବାରୁ ତୁମେ ମତେ ନମସ୍କାର ଟାଲେ ଆପଣ ଏ କରପତ୍ରରେ। ତାହେଲେ ଆଉ କି ଗୋଟେ କରପତ୍ର ଅଛି ଯେ କି ମୁଖ୍ୟ କରପତ୍ର ନିର୍ଦ୍ଦେଶ ନବାରୁ ଇଏ କାମ କରିପାରିଲେନି? କି ସେ ବୁଦ୍ଧି ବିବେକ ଜ୍ଞାନ ବଳେ ନା ନାଇଁ? ଆପଣଙ୍କର ବୁଦ୍ଧି ବିବେକ ରୂପ କରପତ୍ର ଅଛି। ଯଦି ଆପଣ ବୁଦ୍ଧି ବିବେକ ଥିବ, ଆପଣ କେବେ ନମସ୍କାର ହେବେ ନା ନାଇଁ? ନିଶ୍ଚିତରେ ହେବେ। ଯେତେ ଶତ୍ରୁ ଥିଲେ ବି ନମସ୍କାରଟା ହେବେ। ଯଦି ଆପଣ ବୁଦ୍ଧି ବିବେକ, ହିଂସା, ରାଗ ଅଛି, ଅହଙ୍କାର ତତ୍ତ୍ୱ ଆସିଗଲା, ଆପଣ କେବେ କରିପାରିବେ ନାହିଁ। କିନ୍ତୁ ୟା ଭିତରେ ଯିଏ କାରଣ ଶରୀରରେ ବୁଦ୍ଧି ପିଲା ଅଛି ନା ନା ଭିତରେ? ଆପଣ କିଏ ଦେଖିପାରୁଛେ? ବିବେକ ଅଛି, ତାକୁ ଦେଖିପାରୁଛେ?